ବେତାଳ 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 ଦୌଡ଼ି ଆସ ଘରେ ବେତାଳ ବଇଛି ବେତାଳ ବଇଛି ଗାଁଟା ସିନ୍ତି ହଉଛ ମୁଁ ପରା ତମେ ତମକୁ ବିନା ମେକଅପରେ ଦେଖିଲି ତ ହଠାତ୍ ମୁଁ ଭାବିଲି ଘରକୁ ଗୋଟେ ଜିଅନ୍ତା ବେତାଳ ପଶିଯାଇଛି ଗୋଟେ ରାତି ଅଧେ ଏମିତି ହାଉ କହୁଛ ଇଏ କଣ ମୁହଁ ସାରା ସିନ୍ଦୁର ଫିନ୍ଦୁର ଏମିତି ବୋଳା ବୋଳି ଇଏ କଣ ହେଇଛି ଅବସ୍ଥା ବୋଳାବୋଳି ମୁଁ କଣ କରୁଛି ଯାହା କରୁଛ କାଲି ରାତିରେ ତମେ କରୁଛ ଆରେ ମୁଁ ଗୋଟେ ବିରାଟ ଏକ ସ୍ୱପ୍ନ ଦେଖିଲି ମୁଁ ଗୋଟେ ୟୁଟ୍ୟୁବର ହେଇଯାଇଛି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛି ଗୋଟେ ଧଳା କାର ଆଣି ଘର ପଛାଡେ ରଖିଛି ଆମ ଯୋଉ ଧଳା ଗାଈଟା ଥିଲା ତାକୁ ବିକି ଦେଇକି ଆମେ ଗୋଟେ ଜେସିବି କିଣି ଆଣିଛୁ ସେ ଗାଁ ଗାଁ ସାରା ବୁଲି ଗଲା ପୋଖରୀ ଖୋଳୁଛି ଦେଖ ପାହାନ୍ତିଆ ସପନ କେବେ ମିଛ ହୁଏନି ମୁଁ ଗୋଟେ ବ୍ଲଗିଂ ଚ୍ୟାନେଲ କରିବି ତ ମତେ ଟିକେ ସପୋର୍ଟ କରିବ ତେବେ ଆଇନା ତମ ମୁହଁ ଦେଖୁନ କି ଆଉ ତମ ମୁହଁଟା ଗୋଟେ ଜିଅନ୍ତା ବେତାଳ ଭଳିଆ ଦେଖାଯାଉଛି ଏପଟ ସାଇଡ୍ ଦେଖିଲା ଗୋଟେ କଞ୍ଚା ପିତା ଶୁଣି ଭଳିଆ ଦେଖାଯାଉଛି ତମେ ଏଇ ମୁହଁ ନେଇ ବ୍ଲଗିଂ କରିବ ବେକାର କଥାବାର୍ତ୍ତା କର ନା ୟୁଟ୍ୟୁବରେ ପୁଣି କେତେ ମାଇପେ କରୁଛନ୍ତି ନା ନାଇଁ ମୁଁ ଏକା କରିବି ୟୁଟ୍ୟୁବରେ ଯେଉଁ ମାଇପେ କରୁଛନ୍ତି ସିଏ ତ ସୁନ୍ଦରିଆ ସୁନ୍ଦରିଆ ମୁହଁ ନେଇ କରୁଛନ୍ତି ତାଙ୍କ ମୁହଁ ଦେଖୁ ଦେଖୁ କେତେବେଳେ ଲାଇକ୍ ବଟମ ଉପରୁ ଯାଇ ଲାଇକ୍ ହେଇଯାଉ ଜଣା ପଡୁନି ତେମେ ଏଇ ମୁହଁରେ ଯଦି ଭିଡ଼ିଓ କରିବ ଭିଡ଼ିଓ ତ ଭିଡ଼ିଓ ୟୁଟ୍ୟୁବ ବି ମୋବାଇଲ ଡିଲିଟ୍ ହେଇଯିବ ହ୍ୟାଲୋ ଫ୍ରେଣ୍ଡସ୍ ମୁଁ କହୁନଥିଲି ସ୍ୱାମୀ ମୋର ଲେଟ୍ରେ ଉଠନ୍ତି ଦେଖନ୍ତୁ ରାତି ଅଧ ଯାଏ ପରିଶ୍ରମ କରିବେ ସକାଳ 8ଟା ଯାକ ପେଟେକି ଶୋଇବେ କି କ'ଣ କିଣାକିଣି କଲ କି କ'ଣ ଗୋଟେ ଭଲ ଜିନିଷ ରୋଷେଇବାସ କଲ ତାକୁ ବ୍ଲଗ୍ କରନ୍ତି ଆଉ ସ୍ୱାମୀ ଏଠି ନଗଳା ମଳା ଶୋଇଛି ଉଠି ନାହିଁ ତାକୁ କ୍ୟାମେରା ଦେଖିକି ବ୍ଲଗ୍ ଚଲେଇଛନ୍ତି